ଏଇଟା କ'ଣ ହେଇଯିବ ଗୋଟେ ବୋଧେ ଏଇଟା ବୋଧେ କ'ଣ ହେଇଯିବ ଆସିଲା ଆସିଲା ମ୍ୟାପ୍ ଆସିଲା ଆସିଲା ମ୍ୟାପ୍ ଅଟୋମେଟିକ୍ ହେଇଯାଉଛି ଆସିଲା ବାବା ଜାଲି ବାଟ ଏପଟରୁ ଅଛି ବୁଝୁଛ ନା ଜାଲି ବାଟ ଏପଟରୁ ତମର କ'ଣ ଫୋନ୍ ଗୋଟେ ମଣିଷ ସହ ଦେଖାଉଛି କି ଆଉ ରହିଲା नाचुला दिन तो फोन भल देखा हाँ
Bro. आता सिस्टम चालते ना सिस्टम चालवते ना